ସୁନ୍ଦରଗଡ଼ ଜିଲ୍ଲା ବରକାମ ବ୍ଲକର ସାହାଯ୍ୟ ବାହୁଲ ଏଲ୍ଏଏମ୍ପିଏସ୍ରେ ସାରର ଅଭାବ ବିକ୍ରି ଚାଷୀମାନେ ହତାଶ ବିଷୟ ଉପସ୍ଥାପନ କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର୍ଷା। କଥାରେ ଅଛି ଚାଷ ତରତର ବଣିଜ ମଠ, ବର୍ଷାକୁ ଚାହିଁ ଚାଷୀର ନିଦ ନାହିଁ, ଚାଷ କାର୍ଯ୍ୟରେ ବ୍ୟବହୃତ ସାର ପାଇଁ ଏଲ୍ଏଏମ୍ପିଏସ୍ ତୁଳି ତୁଳି ଚାଷୀ ହତାଶ, ବାଘ ନଥିଲେ ମିରିକିନାଟ ଭଳି ଏଲ୍ଏଏମ୍ପିଏସ୍ର ଏମ୍ଡି ପ୍ରାୟ 10 ଦିନ ଛୁଟିଥିବାରୁ କୌଣସି କର୍ମଚାରୀ ଚାଷୀଙ୍କ କଥାକୁ ଧ୍ୟାନ ଦେଉନାହାନ୍ତି। ଏପର୍ଯ୍ୟନ୍ତ ସମସ୍ତ ପ୍ରକାର ସାର ଏଲ୍ଏଏମ୍ପିଏସ୍ରେ ପହଞ୍ଚି ପାରିନାହିଁ। ଚାଷ କାର୍ଯ୍ୟ ପାଇଁ 1 ଏକର ପିଛା ଅଧିକରୁ ଅଧିକ ସାର ଦରକାର ପଡ଼ୁଥିବା ବେଳେ ଏଲ୍ଏଏମ୍ପିଏସ୍ରେ 1 ଏକର ପିଛା ମାତ୍ର 50 କେଜି ସାର ଦିଆଯାଉଛି, ଫଳରେ ଚାଷୀମାନେ ବାଧ୍ୟ ହୋଇ ବଜାରରୁ ଅଧିକ ଦାମ୍ ଦେଇ ସାର କିଣୁଛନ୍ତି। ଏଣୁ ସାର ବାହାର ବଜାରରେ ଦୋକାନୀମାନେ ଆଖିବୁଜା କଳାବଜାରୀ କରୁଛନ୍ତି। ଏଠାରେ ସନ୍ଦେହ ଉଠୁଛି କି ବାହାରେ ଦୋକାନମାନଙ୍କ ସଙ୍ଗେ ଏଲ୍ଏଏମ୍ପିଏସ୍ର ଭିତରିଆ ସମ୍ପର୍କ କିଛି ନାହିଁ ତ, ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ଯେଉଁ ସାର ଦରକାର ତାହା ନାହିଁ, ଅନ୍ୟ ସାର ଚାଷ କାର୍ଯ୍ୟରେ ଦେବା ସମୟ ଆସିନାହିଁ, ଫଳରେ ଚାଷୀମାନେ ଏଲ୍ଏଏମ୍ପିଏସ୍ ଦୌଡ଼ି ଦୌଡ଼ି ଘୋର ଅସନ୍ତୁଷ୍ଟ। ଶୁଣିବାକୁ ମିଳୁଛି କି ଏଭଳି ପରିସ୍ଥିତି 2 ଦିନ ଭିତରେ ସମାଧାନ ନ ହେଲେ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ଚାଷ କାର୍ଯ୍ୟ ପାଇଁ ଉଚିତ ସମୟରେ ସଠିକ୍ ସାର ମିଳୁନଥିବାରୁ କିଛି ବୁଦ୍ଧିଜୀବୀମାନେ କହିଛନ୍ତି ବାହାଘର ପରେ ବେଦିର କିଛି ଦରକାର। ଚାଷୀ ଭାଇ ସମସ୍ତେ ଶୋକ ଲାଗି ସାର ଲାଗି ହଇରାଣ କରୁଛନ୍, ଆମେ ଅନା ଜାନା ହୋଇକରି ଥକେଇ ଯାଇଛୁ। ଆପଣଙ୍କ ଘରଟା କେନେ? ଉଦାରମ ଆଜ୍ଞା। ଆପଣଙ୍କ ନାଁଟା? ସୁଦର୍ଶନ ରୁତିଆ। ଆଚ୍ଛା, ଆପଣ ସାର ପାଇଁ ଆସୁଛନ୍ତି? ହଁ ଆଜ୍ଞା। ଏଇଟା କେତେ ଦିନ ହେଲା ଏଭଳି ହେଉଛି? ସପ୍ତାହଟେ ମାନେ 8 ଦିନ ପାଖାପାଖି ହେଇଗଲା ଏଭଳି ଅବସ୍ଥା ଅଛି ନାଇଁ କି? ମାନେ ସାର ମିଳୁନି? ମିଳୁନି। ଆଚ୍ଛା ଆଚ୍ଛା, ଆପଣ ବାରମ୍ବାର ଡେଲି ଡେଲି ଆସୁଛନ୍ତି କିନ୍ତୁ ଆପଣଙ୍କୁ ସାର ଦେଉନାହାନ୍ତି? ସାର ଦେଉନାହାନ୍ତି, ଆଉ ସାର ସରିଗଲା, ଆଜି ଆସିଲେ ସାର ସରିଗଲା, କାଲି ଆସିଲେ ସାର ସରିଗଲା, ଏମିତି କହୁଛନ୍ତି ଆଉ। ଚାଷୀ ସମସ୍ୟା ବହୁତ ଦିନ ହେଇକିରି ଲାଗି ରହିଛି। ମୁଁ ଆମର ବେହେରା ବିଆର୍ସିଏସ୍କୁ କଥା ହେଲି 8 ଦିନ ଆଗରୁ ଯେ ମୁଁ ବ୍ୟବସ୍ଥା କରୁଛି ଆଉ ପହଞ୍ଚିଯିବ କହିଲେ, ଦେଖିଲି ଯେ କୌଣସି ଏଠି ୟୁରିଆ ବି ଅଭାବ ଅଛି, ଆଉ DAP ବି ନାହିଁ, ଆଉ ପଟାସ୍ ଆସିଛି କିନ୍ତୁ ତାର ସେ OSEMF ଯେ RKL ରେଟ୍ ତୟ କରୁଛି ସେ ବର୍ତ୍ତମାନ ରେଟ୍ ତୟ କରିନି, ଯେଥିପାଇଁ କି ଆଜି ପଟାସ୍ ମଧ୍ୟ ଦିଆଯାଉନି। ତାର ବାହାରେ ଅଛି DAP ନାହିଁ, ଆଉ ଏଠି ଏବେ ନବରତ୍ନ କମ୍ପାନୀର 10-26-26 ପଠା ହେଇଛି ଯେନ୍ଟାକି ଚାଷୀମାନେ ବ୍ୟବହାର କରିନି, ଆଉ କେମିତି କେତେ ପରିମାଣରେ ଦେମୁ ସେମାନେ ସେଥିର ବି ଅଜ୍ଞ ଅଛନ୍। ମାନେ ସେଇ ସାରଟା ଚାଷୀମାନେ ନେବା ପାଇଁ ଇଚ୍ଛୁକ ନୁହନ୍ତି? ନାଇଁ, ଇଚ୍ଛୁକ ନାହାନ୍ତି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।